ବିଏମ୍ସିରେ କୁକୁର ବନ୍ଧ୍ୟାକରଣ ଚାଲିଆତି। ରାଜଧାନୀରେ ବଢ଼ୁଛି କୁକୁର କାମୁଡ଼ା ମାମଲା। ଦୈନିକ 200ରୁ ଅଧିକ ଟିକା ପଡ଼ୁଛି କ୍ୟାପିଟାଲ ହସ୍ପିଟାଲ। ରାଜଧାନୀରେ କୁକୁର କାମୁଡ଼ା ମାମଲା ବଢ଼ି ଚାଲିଛି। ବାହାରେ ବୁଲା କୁକୁର ଯେତିକି ଲୋକଙ୍କୁ କାମୁଡ଼ୁଛନ୍ତି, ଘରେ ପୋଷା କୁକୁର ବି ସମାନ ପରିମାଣରେ ଲୋକଙ୍କୁ କାମୁଡ଼ି ଆହତ କରୁଛନ୍ତି, ଯାହା ବିଏମ୍ସିର କୁକୁର ବନ୍ଧ୍ୟାକରଣ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ସହରରେ ବନ୍ଧ୍ୟାକରଣ ନିୟମିତ ହେଉନଥିବାରୁ ରାଜଧାନୀର ରାଜରାସ୍ତାରେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ବଢ଼ୁଛି କୁକୁର କାମୁଡ଼ା ମାମଲା। କ୍ୟାପିଟାଲ ହସ୍ପିଟାଲରୁ ମିଳିଥିବା ସୂଚନା ଅନୁସାରେ ଏବେ ଦିନକୁ ପ୍ରାୟ 200ରୁ 250 ଜଣ କୁକୁର କାମୁଡ଼ା ରୋଗୀ ହସ୍ପିଟାଲରେ ଟିକା ନେଉଛନ୍ତି। କିଛି ବର୍ଷ ପୂର୍ବରୁ ଏଠାରେ ଦୈନିକ ମାତ୍ର 40 ଇଞ୍ଜେକ୍ସନ ଦିଆଯାଉଥିଲା। ନିୟମ ଅନୁସାରେ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ କୁକୁର କାମୁଡ଼ା ଆହତଙ୍କୁ ଟିକା ଦିଆଯାଉଥିଲା। ଏବେ ରୋଗୀ ସଂଖ୍ୟା ବଢ଼ୁଥିବାରୁ ଟିକାକରଣ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲୁଛି। ଟିକା ଦେଉଥିବା ଜଣେ କର୍ମଚାରୀଙ୍କ ସୂଚନା ଅନୁସାରେ ପ୍ରଜନନ ସମୟରେ ସାଧାରଣତଃ ରାତି ସମୟରେ ବୁଲା କୁକୁରମାନେ ଅଧିକ ହିଂସ୍ର ହୋଇଥାନ୍ତି, ତେଣୁ ରାଜଧାନୀର କର୍ମଜୀବୀମାନେ ବିଳମ୍ବିତ ରାତିରେ ଘରକୁ ଫେରିବା ବେଳେ ସମସ୍ୟାରେ ପଡ଼ୁଛନ୍ତି। କୁକୁର ଷ୍ଟ୍ରିଟ୍ ଡଗ୍ ଚାରିଆଡ଼େ ରହିଛନ୍ତି, ଘରଦ୍ୱାର ପଶିଲେ ଆମେ ବି ଯେଉଁଠି ରହିଛୁ, ମୁଁ କଲୋନୀ ରହୁଛି ଜାମଣା ଛକ ପାଖରେ, ଆପଣଙ୍କ ରାସ୍ତାରେ ଘରଦ୍ୱାର ପଶିଯାଉଛନ୍ତି ପ୍ରାୟ 10 ନିଜ ନିଜ ଭିତରେ ଗ୍ରୁପ୍ କରିକି ଝଗଡ଼ା ଝାଟି ହେଉଛନ୍ତି, ସେଇ ବେଳରେ ଯିଏ ଚାଲିଯାଉଛି ତାକୁ ସେ ଆଶା କରୁଛନ୍ତି, ତେଣୁ ସେ ଷ୍ଟ୍ରିଟ୍ ଡଗ୍ର କିଛି ସଲ୍ୟୁସନ୍ ମ୍ୟୁନିସିପାଲିଟି କିଛି କରୁନାହିଁ। ତ ଟିକେ ରୁରାଲ୍ରେ ମାଙ୍କଡ଼ମାନଙ୍କର ବି ପ୍ରଭାବ ରହିଛି, କିନ୍ତୁ ଆମର ଆଗେ ତ ଷ୍ଟ୍ରିଟ୍ ଡଗ୍ ସେଇଗୁଡ଼ାକୁ ଆଗେ ହଟେଇବା କଥା, ବହୁତ ମାରାତ୍ମକ ଆମେ ନିଜେ ମୁଁ ପର୍ସନାଲି ଫେସ୍ କରୁ, ଘରେ ପଶିଯାଉଛନ୍ତି ଏମାନେ କହିବା ପିପୁଲ ଫର ଆନିମଲ ସଂସ୍ଥାର ଅଭିଯୋଗ, ରାଜ୍ୟରେ ପଶୁପକ୍ଷୀଙ୍କ ପାଇଁ ଯେଉଁ ପଇସା ଆସୁଛି ସେଥିରେ ଦୁର୍ନୀତି ହୋଇଛି। ବିଏମ୍ସି କରିଥିବା ଆନିମଲ ପ୍ରୋଜେକ୍ଟ ଗୁଡ଼ିକରେ ସଠିକ୍ ଲୋକଙ୍କୁ ନିଯୁକ୍ତି ଦିଆଯାଉନଥିବା ଯୋଗୁଁ ରାଜଧାନୀରେ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଯଦିଓ କୁକୁର ବନ୍ଧ୍ୟାକରଣ ପାଇଁ ସଂସ୍ଥା ଚିନ୍ତା କରିଥିଲା, କିନ୍ତୁ ଯେତିକି ବି ବୁଲା କୁକୁର ଏଥିରେ ସାମିଲ ହେଉଛନ୍ତି ସେମାନଙ୍କୁ ଠିକ୍ ଉପଚାର କରାଯାଉନଥିବାରୁ ସୁଫଳ ମିଳୁନାହିଁ। କୁକୁର ବନ୍ଧ୍ୟାକରଣ ପ୍ରକ୍ରିୟା ଉପରେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଅଛି, ଆନିମାଲ ବର୍ଥ କଣ୍ଟ୍ରୋଲ ପ୍ରୋଜେକ୍ଟ, ଯେଉଁଟାକି ବିଏମ୍ସି ତରଫରୁ ହେଉଛି ଭୁବନେଶ୍ୱରରେ, କିନ୍ତୁ କେଉଁଠି ନା କେଉଁଠି କିଛି ତ ତ୍ରୁଟି ରହୁଛି କି ପ୍ରୋଜେକ୍ଟଟି ଠିକ୍ସେ ହୋଇପାରୁନି। ତ ଯାହାକୁ ଆସୁଛି ପଇସା ଗଭର୍ଣ୍ଣମେଣ୍ଟ ବିଏମ୍ସି ଯାହାକୁ ଦେଉଛନ୍ତି, ସେମାନେ ସେଇଟା ଏନକ୍ୱାରି କରିବା କଥା କି ପଇସାଟା କେଉଁଠି ମାନେ ଉପଯୋଗ କରାହେଉଛି, କାହିଁକିନା ଯେଉଁ କୁକୁରଟାର ଅପରେସନ୍ କରାହେଉଛି ସେଇ ଡକ୍ଟରଙ୍କୁ ପଇସା ଦିଆହେବ, ଯେଉଁଠି ରଖାହେବ ସେ କୁକୁରଙ୍କୁ ତାଙ୍କ ଖାଇବା ଉପରେ ଖର୍ଚ୍ଚ ହେବ କି ତାଙ୍କ ଟ୍ରିଟମେଣ୍ଟ ଉପରେ ଖର୍ଚ୍ଚ ହେବ, ସେଇ ପଇସାଟା ଯଦି ସେଇ ଉପରେ ଖର୍ଚ୍ଚ ହେଉଛି ତାହେଲେ କୁକୁର ଅପରେସନ୍ ହେଉନାହାନ୍ତି କ'ଣ ପାଇଁ? ପୁରା କମ୍ପ୍ଲିଟଲି ଫେଲ୍ ତ ଆମେ କହିପାରିବୁନି, କିନ୍ତୁ ଯେତିକି ହେବା କଥା ସେତିକି ତ ହେଉନି, ଯେଉଁ ରେଟ୍ରେ ଆମର ରହିବା କଥା ପପୁଲେସନ୍ କମିବା କଥା ହେଉନି। ଗୋଟିଏ ପଟେ ଦୁର୍ନୀତି, ଅନ୍ୟପଟେ ପଶୁଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଲୋକେ। ଆଗକୁ ଏନେଇ ବିଏମ୍ସି କି ପଦକ୍ଷେପ ନେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।